દર્શક બંધુ નમસ્કાર, આદાબ. હું અઝીમ બાલેશ્વરી આપણો માણકો અપના તર્જમાન સ્ટુડિયોરે સ્વાગત જણાવું છું. આજે આમ ઘણોરે જુવ નેતા જુવ સમાજસેવી શ્રીયુક્ત તાપસ નાયક અછંતી, આમે તાંકુ સ્વાગત કરુછુ. સ્વાગત, નમસ્કાર. આજે આપણો આમ સ્ટુડિયોરે આસંતી બહુ ખુશી લાગુછે. આમે પ્રથમે જાણવા ચાહ્યું આપણો નિજે વિષયરે, આપણો નિજે પરિવાર વિષયરે, આપણો બેકગ્રાઉન્ડ વિષયરે ટીકે અમારા દર્શક બંધુકો નિશ્ચય સૂચના દેવું. સર્વપ્રથમે મું અપના તર્જુમાન ચેનલકુ ડાકીથવા પાઈ આપણો સમસ્તંકુ અશેષ અશેષ ધન્યવાદ દેવી, તથા આપણકર જેતકી વ્યૂઅર્સ અછંતી સમસ્તંકુ મો તરફરુ નમસ્કાર. ମୋ ଇଣ୍ଟ୍ରୋଡକ୍ସନ୍ ଦେଲାବେଳେ, ମୋ ପରିଚୟ ଦେଲାବେଳେ ଆଜିମ ଭାଇ ଗୋଟେ କଥା କହିଲେ, ଯୁବ ସମାଜସେବୀ ଆଉ ଯୁବ ନେତା ଏ ଦୁଇଟା ସାରା ଜିନିଷକୁ ମୁଁ ଆଜି ପର୍ଯ୍ୟନ୍ତ ଗ୍ରହଣ କରିପାରି ନାହିଁ. ସମାଜସେବା ଗୋଟେ ବହୁତ ବଡ଼ ଶବ୍ଦ କହିବା ପାଇଁକି, ହଁ ମୁଁ କରେ ମୋ ପାଇଁ ଯେତିକି ସମ୍ଭବ ହୁଏ, ଯେତେ ଦୂର ସମ୍ଭବ ହୁଏ, କିନ୍ତୁ ନୁହେଁ କି ମୁଁ ସବୁ ଟାଇମ୍ରେ ସବୁବେଳେ ଥାଏ, କିନ୍ତୁ ଯେତେ ଦୂର ମୋ ପାଇଁ ସମ୍ଭବ ହୁଏ ମୁଁ ଲୋକଙ୍କ ପାଇଁ କରିବା ପାଇଁ ଚେଷ୍ଟା କରେ. ଆଉ ଯୁବ ନେତା ଏ ରାଜନୀତି ଇଏରେ ମୁଁ ଏତେ ଆକ୍ଟିଭ ନୁହଁ, କିନ୍ତୁ ସମାଜ ସେବାରେ ଆକ୍ଟିଭ ଯେତେ ଦୂର ମୋ ପାଇଁ ଯେତିକି. ଆଗାମୀ ଆମେ ନିଶ୍ଚୟ ଜାଣିବୁ ଆପଣ ଯୁବ ନେତା, ଦର୍ଶକ ବି ନିଶ୍ଚୟ ଜାଣିବେ କେରକମ ଆପଣ ଯୁବ ନେତା ଆମେ କହିଛୁ. ଆପଣ ବ୍ୟାକଗ୍ରାଉଣ୍ଡ ବିଷୟରେ ନିଶ୍ଚୟ ଆମେ ଦର୍ଶକ ବନ୍ଧୁକୁ ଜାଣିବା ଦରକାର. ମୋ ଜେଜେବାପାଙ୍କ ପାଖରୁ ଜେଜେବାପା ଥିଲେ ରମାକାନ୍ତ ନାୟକ, ଏବେ ସେ ଆଉ ନାହାନ୍ତି, 83 ବର୍ଷ ବୟସରେ ତାଙ୍କର ନିଧନ ହେଲା. ସେ ସରପଞ୍ଚ ଥିଲେ କୁଳିଗାଁ ଗ୍ରାମ ପଞ୍ଚାୟତ, ଯୋଉଟା ରେମୁଣା ବ୍ଲକ ଅଣ୍ଡରରେ ଆସେ. 25 ବର୍ଷ ଧରି ସେ ସରପଞ୍ଚ ଥିଲେ. ତ ତାପରେ ତାଙ୍କର 2 ଜଣ ପୁଅ, ମାନେ ମୋ ବାପା ଯିଏ ଆଉ ଜଣେ ବଡ଼ ବାପା, ବଡ଼ ବାପାଙ୍କର ଜଣେ ପୁଅ ସେ କଟକରେ ଅଛନ୍ତି, ଡକ୍ଟର ଅଛନ୍ତି. ଆଉ ଆମେ 2 ଭାଇ, ଆଉ 2 ଭାଇ ମୁଁ ଆଉ ମୋ ସାନ ଭାଇ. ସାନ ଭାଇ ବାଙ୍ଗାଲୋରରେ ଅଛି. ତାପରେ କଲେଜ ପାଇଁ ମୁଁ ବାରିପଦା ଗଲି ଏମପିସିରେ, +2 +3 ମୋର ଏମପିସିରେ ହିଁ କଟିଲା. ତାପରେ ହାୟର ଏଜୁକେସନ ପାଇଁ ଏମବିଏ ପାଇଁ ମୁଁ ଭୁବନେଶ୍ୱର ଗଲି. ତାପରେ କ୍ୟାମ୍ପସରେ ଜବ୍ ପାଇକି ମୁଁ ମୁମ୍ବାଇ ଗଲି. ତାପରେ ଏବେ ଦେଖୁଛନ୍ତି, ତାପରେ ମୁଁ ପୁଣି ଓଡ଼ିଶା ଫେରିଲି, ବାଙ୍ଗାଲୋରରେ ବି କିଛି ଦିନ ରହିଲି. ନିଶ୍ଚୟ ନିଶ୍ଚୟ, ଆପଣ ବହୁତ ଭଲ କଥା କହିଲେ. ଆପଣ ପାଠ ପଢ଼ିକି ମୁମ୍ବାଇରେ ଚାକିରି କଲେ, ଚାକିରି କରିବାର ତାପରେ ଫେରିଲେ, ଓଡ଼ିଶା ଫେରିଲେ. ଯେତେବେଳେ ଆପଣ ମୁମ୍ବାଇରେ ଥିଲେ ଚାକିରି କରୁଥିଲେ, ତ ଓଡ଼ିଶା ଆସିବାର କାରଣଟା କ'ଣ ଆମେ ଦେଶ ଜାଣିବା ପାଇଁ ଚାହିଁବେ? ସେ ଉଦ୍ଦେଶ୍ୟ ନେଇକି ମୁଁ ମୁମ୍ବାଇରୁ ଆସିନଥିଲି ଯେ ମୁଁ ଏଠି ଆସିବି, ମୁଁ ଲୋକଙ୍କର ସାହାଯ୍ୟ କରିବି, ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବି, ସେ ଉଦ୍ଦେଶ୍ୟ ନେଇକରି ଆସିନଥିଲି. ଏମିତି ମୁମ୍ବାଇରେ ଦେହ ବି ଟିକେ ଖରାପ ରହିଲା, ଯେଉଁଥିପାଇଁ କି ଘର କଥା ବହୁତ ମନେ ପଡ଼ିଲା, ମୁଁ ଟିକେ ହୋମ୍ ସିକ୍ନେସ୍ ଟିକେ ଅଛି ମୋ ଭିତରେ, ସେଇଥିପାଇଁ କି ମୁଁ ଓଡ଼ିଶା ପଳେଇ ଆସିଲି. ତାପରେ ଏଠିକି ଆସିଲା ପରେ ଏରେଷ୍ଟ ଜିନିଷ ଧୀରେ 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 ଷ୍ଟାର୍ଟ ହେଲା. ଏବେ ଆପଣଙ୍କୁ ଆମେ ବହୁତ ଜାଗାରେ ଭେଟିଛୁ, ଯେତେବେଳେ ଆପଣ ସମାଜ କ୍ଷେତ୍ରରେ ଲୋକର ସାହାଯ୍ୟ, ହସ୍ପିଟାଲ କ୍ଷେତ୍ରରେ ଆପଣ ରାତି ଅଧାରେ ବି ଯାଆନ୍ତି, କେରକମ ଲାଗୁଛି ଆପଣ ସମାଜ କ୍ଷେତ୍ରରେ ଯେତେବେଳେ କାମ କରୁଛନ୍ତି, ଲୋକ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, କେତେ କେତେ ଭଲ ଲାଗୁଛି? କେତେ ଭିତରେ ଖୁସିଟା ବେଶୀ ଲାଗେ ଯେତେବେଳେ ମୋ ସାହାଯ୍ୟ ପରେ ଲୋକ ଯେତେବେଳେ ସେ ଲୋକ ମୋତେ ପ୍ରଶଂସା କରନ୍ତୁ ଅଥବା ନ କରନ୍ତୁ, ସେଟା ପାଇଁ କି ବେଶୀ ମୁଁ ଆଶାୟୀ ନୁହଁ. ବେଶୀ ଖୁସି ଲାଗେ ଯେତେବେଳେ ମୋ ଦ୍ୱାରା ମୁଁ ଯଦି ଗୋଟେ ଲୋକର ଭଲ କରିପାରିଲି, ସେ ଲୋକ ମୁହଁରେ ଯଦି ହସ ଆସିପାରିଲା, ସେଇଟା ମୋତେ ଗୋଟେ ଭିତରୁ ଖୁସି ଲାଗେ. ମୁଁ ରାତିରେ ଶାନ୍ତିରେ ଶୋଇପାରେ, ଯେଉଁ ଲୋକ ପାଇଁକିରି ମୁଁ ଏତେ ଟାଇମ୍ ଦେଲି, ଏତେ ତା ପାଇଁକିରି ଦୌଡ଼ା ଦୌଡ଼ି କଲି, ସେ ଲୋକ ପାଇଁକିରି ହସ୍ପିଟାଲରେ ହେଉ କିମ୍ବା ଯେକୌଣସି କ୍ଷେତ୍ରରେ ହେଉ, ଯେତେବେଳେ ସେ ଲୋକ ମୁହଁରେ ହସ ଫୁଟିଲା, କାରଣ ମୁଁ ସବୁବେଳେ ଭାବେ ଯେତେବେଳେ ଗୋଟେ ଲୋକ ମୁହଁରେ ମୁଁ ହସ ଫୁଟାଉଛି, କେବଳ ସେ ଗୋଟିଏ ଲୋକ ନୁହଁ ଯିଏକି ତା'ର ବେନିଫିସିଆରୀ, ତା ଲାଭାର୍ଥୀ, ତା ପରିବାରର ସମସ୍ତ ଲୋକ, ତା ବନ୍ଧୁବାନ୍ଧବ, ତାଙ୍କ ସାଙ୍ଗରେ ଯେତିକି ଲୋକ ଯୋଡ଼ିକି ରହିଛନ୍ତି ସୋସାଇଟିରେ, ସେ ସମସ୍ତେ ସେମାନଙ୍କୁ ଦେଖି ଖୁସି ହୁଅନ୍ତି ଯେତେବେଳେ, ସେଇଟା ସବୁଠୁ ବେଶୀ ଖୁସି ଲାଗେ ଯେତେବେଳେ ମୋ ପାଇଁକି ଜଣଙ୍କ ମୁହଁରେ ହସ ଫୁଟେ. ବହୁତ ବଢ଼ିଆ କଥା. ଆପଣ ଜଣେ MBA ଏକ୍ସପିରିଏନ୍ସ ରହିଛନ୍ତି, ଆପଣ MBA କରୁଛନ୍ତି, ଆପଣ ମାନେ ଗାଁରେ ବାହାରିକି ଆସିଛନ୍ତି, ତାପରେ ଆପଣ
ଏବେ ଆମେ ଦେଖୁ ସମାଜ କ୍ଷେତ୍ରରେ ଆପଣ ରାଜନୀତି ପାଖର ଆପଣ ବହୁତ ସମ୍ପର୍କ ଅଛି, ଏବେ ଆପଣ ବିଜେଡି ତରଫରୁ ଆପଣ ଯାଇଛନ୍ତି, ଆପଣ ରାଜନୀତି କ୍ଷେତ୍ରରେ କାହିଁକି ଆସିବା ପାଇଁ ଚାହିଁଲେ, ରାଜନୀତି ଦଳ ସାଙ୍ଗରେ କାହିଁକି ମିଶିଲେ, କ'ଣ ଏଇଟା ଦେଖୁଛନ୍ତି? ଦେଖନ୍ତୁ, ବେଳେବେଳେ ବହୁତ ଲୋକଙ୍କ ମନରେ ଥାଏ ଆମେ ଲୋକଙ୍କର ସାହାଯ୍ୟ କରିବା, ଲୋକଙ୍କୁ ଯେତେ ଦୂର ହବ ଆମେ ତାଙ୍କୁ ଆମ ଯେଉଁ କାମଟା ସେମାନେ ପାରୁନାହାନ୍ତି ଆମେ ଆମ ସାହାଯ୍ୟରେ ଯଦି ସେମାନେ କିଛି ଉପକାର କିମ୍ବା ଯଦି ଲାଭ ପାଇପାରିବେ ସମସ୍ତେ ଭାବନ୍ତି। କିନ୍ତୁ ଯେତେବେଳେ ଗୋଟେ ଇଣ୍ଡିଭିଜୁଆଲ ଯେତେବେଳେ ଯାଏ ସୋସାଇଟିକୁ, ସୋସାଇଟିର ଡେଭଲପମେଣ୍ଟରେ ଯେତେବେଳେ ଯାଏ କରିବା ପାଇଁକି କାମ, ସେତେବେଳେ ଟିକିଏ ବହୁତ ସାରା ବାଧାବିଘ୍ନ ଆସେ, ଫାଇନାନ୍ସିଆଲ ମ୍ୟାଟରରେ ହେଉ ଅଥବା ଆଉ କିଛି ଦିଗରେ ହେଉ ବାଧାବିଘ୍ନ ଆସେ। କିନ୍ତୁ ଯେତେବେଳେ ଗୋଟେ ରାଜନୈତିକ ଦଳ ସାଙ୍ଗରେ ଆମେ ମିଶିଯାଉ, ସେତେବେଳେ ଯେଉଁ ହିସାବରେ ଆମେ ଲୋକଙ୍କର ସେବାଟା କରିବା ପାଇଁ ଚାହୁଁ, ତାର ସୀମାଟା ଆଉ ଟିକେ ଅଧିକ ବଢିଯାଏ ନିଶ୍ଚିତ ଭାବରେ। ସେଇପାଇଁ ଆପଣ ରାଜନୀତି, ସେଇଥିପାଇଁ ରାଜନୀତିରେ ଆସିଲି, ଏଟା କହିଲେ ଏଟା ସମ୍ପୂର୍ଣ୍ଣ ରୂପେ ଠିକ କଥା ନହେଲେ ବି ହଁ ଯତ୍କିଞ୍ଚିତ ଆ ସହିତ। ଆପଣ ଯେତେବେଳେ ବିଜେଡି ଦଳକୁ ଜଏନ୍ କରିଥିଲେ, ଆପଣ 20 ଗାଁ ଲୋକ ବହୁତ ପାଖାପାଖି 40-50 ଲୋକକୁ ନେଇକି ଆସିକି ଆମର MP ରବୀନ୍ଦ୍ର କୁମାର ଜେନା ସାମ୍ନାକୁ ଆପଣ ବିଜେଡିର ଜଏନ୍ କରିଥିଲେ, ଯେତେବେଳେ ଜଏନ୍ କଲେ ବିଜେଡି, ଆପଣ ଆପଣ ବିଜେଡିକୁ କାହିଁକି ଜଏନ୍ କଲେ, ବିଜେଡି ପାର୍ଟିକୁ କାହିଁକି ଜଏନ୍ କଲେ, ବିଜେଡିକୁ କ'ଣ ଦେଖିଲେ ବିଜେଡିକୁ ଜଏନ୍ କଲେ? ୟା ପଛରେ ବହୁତ ବଡ଼ କାହାଣୀ ଗୋଟେ ଅଛି, ନିଶ୍ଚୟ କୁହନ୍ତୁ। ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ହେଇଥିଲା ଲାଷ୍ଟ ଥର, ସେତେବେଳେ ମୁଁ ମୋ ତରଫରୁ ଗୋଟେ କ୍ୟାଣ୍ଡିଡେଟ୍ ଦେଇଥିଲି, ଯେଉଁ କାରଣ ପାଇଁକି ସେ କ୍ୟାଣ୍ଡିଡେଟ୍ ବହୁତ ଭୋଟ୍ ବି ପାଇଥିଲା କିନ୍ତୁ ହାରିଥିଲା, କିନ୍ତୁ ଯେହେତୁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଦେଇଥିଲି, ସେଇ କ୍ୟାଣ୍ଡିଡେଟ୍ ପାଇଁକି ବିଜୁ ଜନତା ଦଳରୁ ଯେଉଁ ପ୍ରାର୍ଥୀକୁ ମାନେ ତାଙ୍କୁ ସମର୍ଥିତ ପ୍ରାର୍ଥୀ ଯେ ବିଜୁ ଜନତା ଦଳର ଥିଲେ ସେ ହାରିଥିଲେ। ଆଚ୍ଛା, ତ ତାପରେ ଟିକେ ଆମ ଭିତରେ ଟିକେ ଡିସ୍ପ୍ୟୁଟ୍ ବି ହେଲା, ଟିକେ ପ୍ରୋବ୍ଲେମ୍ ହେଲା, ଅଟୋମେଟିକ୍ ହବ ଯେତେବେଳେ ଗୋଟେ ଦଳ ହାରିବ ଅଟୋମେଟିକ୍ ରାଗ ରହିବ ମନ ଭିତରେ ଟିକେ ଇଏ ରହିବ। ତ ତାପରେ ଧୀରେ ଧୀରେ କିଛି ଦିନ ଗଲା, ତାପରେ ଆମେ ବସିଲୁ, ସୋସାଇଟିର ସବୁ ଜିନିଷକୁ ଦେଖିଲୁ, ସବୁ ବର୍ଗର ଲୋକଙ୍କୁ ଦେଖିଲୁ, ସବୁ ରାଜନୈତିକ ଦଳର ଲୋକଙ୍କୁ ବି ଦେଖିଲୁ। ଆମେ ଯେତେବେଳେ ଗୋଟେ ରାଜନୈତିକ ଦଳ କଥା କହୁ, ସେତେବେଳେ ଆମେ ଯେତେବେଳେ ଦୋଷଟା ଲଦିଦେଉ, ସେତେବେଳେ ଭାବିବା ଜରୁରୀ, ଗୋଟେ ଇଣ୍ଡିଭିଜୁଆଲ ଲୋକ ଉପରକୁ ଦୋଷ ଦେବାଟା ନିହାତି ଜରୁରୀ ନୁହଁ, ଭାବିବା ଦରକାର ସେ ବହୁତ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ଗୋଟେ ଦଳ ହେଇଛି। ସବୁବେଳେ ଗୋଟେ ଦଳର ଗୋଟେ ଦଳକୁ ଆମେ ଦୋଷଟା ଦେବା ନିହାତି ଜରୁରୀ ନୁହେଁ। ଆଉ ଓଡ଼ିଶାରେ ବିଜୁ ଜନତା ଦଳରେ ଜଏନ୍ କରିବାର ମୁଖ୍ୟ କାରଣ ହେଉଛି, ଓଡ଼ିଶାରେ ଦୀର୍ଘ 19 ବର୍ଷ ଧରିକିରି ଜଣେ ଶାସନ କରୁଛନ୍ତି, ସୁଚାରୁ ରୂପେ ଶାସନ କରୁଛନ୍ତି, ଆଉ ଆଜି ପର୍ଯ୍ୟନ୍ତ ତାଙ୍କ ଶାସନରେ ହଁ ସେମିତି ଛୋଟମୋଟ ତ୍ରୁଟି ତ ସବୁ ଜାଗାରେ ରୁହେ, କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ଅନ୍ୟ ରାଜ୍ୟ ତୁଳନାରେ ଯେତିକି ଖୁସିରେ ଅଛନ୍ତି, ନିଶ୍ଚିତ ଭାବରେ ମୁଁ ସବୁ ଶ୍ରେୟ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ତ ଆପଣ ଆମେ ଭାବିବୁ କି ନବୀନ ପଟ୍ଟନାୟକର ଆଦର୍ଶକୁ ଦେଖିକି ଆପଣ ନିଶ୍ଚିତ ଭାବରେ କାହିଁକି ନା ଆଜିକା ସମୟର କଥା ମୁଁ କହୁଛି, ଏବେ କେନ୍ଦ୍ରରେ ଯିଏ ବି ସରକାର କରନ୍ତୁ, ଇଣ୍ଡିପେଣ୍ଡେଣ୍ଟ ସରକାର ବହୁମତ ନିଜେ ନେଇକି ବିଜେପି ହୁଅନ୍ତୁ ଅଥବା କଂଗ୍ରେସ ହୁଅନ୍ତୁ କରିପାରିବେ ନାହିଁ, ତ ସେମାନେ କାହାର ନା କାହାର ସାହାଯ୍ୟ ଲୋଡ଼ିବେ ଗଠବନ୍ଧନ ପାଇଁ, ମିଳିତ ସରକାର ହବ, ସେତେବେଳେ ଓଡ଼ିଶାର ଭୂମିକାଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ବିଜୁ ଜନତା ଦଳକୁ ବହୁମତରେ ଏଠୁ ଜିତେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେତେବେଳେ କେନ୍ଦ୍ରରେ ଆମେ ପ୍ରକୃତ କଥା ହେଉଛି ଆମେ କେନ୍ଦ୍ରରେ ପରିବର୍ତ୍ତନ ଚାହୁଁ, 2014-2019 ଭିତରେ ଯାହା ପରିସ୍ଥିତି ଘଟିଛି, ଯାହା ପ୍ରତିଶ୍ରୁତି ଦିଆ ହେଇଥିଲା ଆଉ ସେ ପ୍ରତିଶ୍ରୁତିର ଯେଉଁ ପୁରା ବିପରୀତ ଘଟିଛି, ସେଇଥିପାଇଁ କି ଆମେ କେନ୍ଦ୍ରରେ ପରିବର୍ତ୍ତନ ଚାହୁଁଛୁ, ଆଉ କେନ୍ଦ୍ରରେ ପରିବର୍ତ୍ତନରେ ଓଡ଼ିଶାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ।